अरे राती 12:30 ହେଲା ନା ଆସ ଘରକୁ ଯିବା ରେ। ଚାଲ ଯିବା ଏବେ ଯିବା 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 ମୁଁ ଗେମ୍ଟା ବ୍ୟାକ୍ କରିଦିଅ। ଡବି ଡବି ଡବେ ଏ ଡବି ଡବି ରେ ଆଜି ଆ ଡବି ଏ ଡବି ଡବି ବୁଡ ବିହାଇ କଣ କଲେ ରେ ତାର କଣ ହେଲା କେଜାଣି କି ଜାଣି କଣ ସେଇ ହାତ ହେଲା ଆରେ କଣ ହେଲା ଆଉ ଟିକେ ଭଲ ତାକ୍ତିକ ଅଛି ଫୋନ କରି ହ୍ୟାଲୋ ହ୍ୟାଲୋ ମୋ ये बे तू कहाँ पे किए बे तू हाँ कोई मुनी बच्चा ଏଠିକି ଆଉ ଆସିବାନି ତୃତୀୟ ବାର।